ଭଲକରି ଦେଖନ୍ତୁ କେମିତି ବାଜିରେ ଲାଗିଛି ଜୀବନ। ଟିକିଏ ଅସାବଧାନତା ହେଲେ କେତେବେଳେ ଯେ ଜୀବନ ଚାଲିଯିବ କିଏ ବା କହିବ। ଆଣ୍ଠୁଏ ପାଣି କାଦୁଅ ପଚ ପଚ ରାସ୍ତାରେ ପ୍ରତ୍ୟେକ ଦିନ ଲୋକଙ୍କ ଯିବା ଆସିବା। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ବଡ଼ଙ୍ଗା ଗ୍ରାମ ପଞ୍ଚାୟତ ଗେଣ୍ଡା ପୋଖରୀ ଗାଁକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଅବସ୍ଥା। ବର୍ଷା ଦିନ ଆସିଲେ ଗାଁ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ। ସାର୍ ଆମର ଇଏ କାଦୁଅ ହେଇଛି, ରାସ୍ତା ଖରାପ ଅଛି ସାର୍, ଜ୍ୱର ଆଉ ରାସ୍ତା ଯିବା ଆସିବାର ବହୁତ ଅସୁବିଧା ହେଉଛି। ଛୁଆ ପୁରା ଜ୍ୱର ହେଲେ ଗାଡ଼ି ବି ପଶିବନି ଆମ୍ବୁଲାନ୍ସ, ଆଉ ରାସ୍ତାଘାଟ ବି ଆମର ବହୁତ ଅସୁବିଧା ଦେଖୁଛ। ରାସ୍ତାରେ ପାଣି କାଦୁଅ, ଆମର ଛୁଆ ପିଲା ସ୍କୁଲ ଯିବାର ବି ବହୁତ ଅସୁବିଧାରେ ଅଛନ୍। ଆମେ ସରପଞ୍ଚ ପାଖେ, ବିଡ଼ିଓ ପାଖେ, ଜିଆଇ ପାଖେ ସବୁ ଆମେ ଦେଇଛୁଁ, ଖଟରେ ବହିକି ଆଣୁଛୁ। ଆମର ଗାଁକୁ ଆମ୍ବୁଲାନ୍ସ ପଶିନି, ଆମ୍ବୁଲାନ୍ସ ପଶୁ ନାହିଁ, ଡାକିଲେ ବେଶୀ ଆସିବ ନାହିଁ, ମେନ୍ ରୋଡ଼ରେ ଛିଡ଼ା ହେଇଯିବ। ଆଉ ପେସେଣ୍ଟଟା ଆମେ କେମିତି ଆଣିବା, ଖଟରେ ବହିକି ଆଣିବା? ଆମର ମାନେ ଆକ୍ଚୁଆଲି କଥା ହେଉଛି କାଦୁଆ ରାସ୍ତାଟା, ଗାଡ଼ି ଯିବା ଆସିବା ବି ଟିକେ ଖରାପ ରାସ୍ତାଟା। ଆମର ଆଉ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ କିଛି ପଶିପାରୁନାହାନ୍ତି, ସେଥିପାଇଁ ଆମର ଦାବି ହେଉଛି ସରକାର ପାଖରୁ ରାସ୍ତା କେମିତି ହେଇପାରିବ। ରାସ୍ତାର ଅବସ୍ଥା ଏମିତି ହୋଇଛି ଯେ ଗାଁର କେହି ଅସୁସ୍ଥ ହେଲେ 2 କିଲୋମିଟର ରାସ୍ତା ଖଟିଆରେ ବୋହି ମୁଖ୍ୟ ରାସ୍ତା ପାଖକୁ ନେବାକୁ ପଡ଼େ। ସ୍କୁଲ ପାଇଁ ଛୋଟ ପିଲା ହୁଅନ୍ତୁ ବା ଗ୍ରାମବାସୀଙ୍କ ଅନ୍ୟ କୌଣସି କାମ, ସବୁ କାମରେ ବାଧକ ସାଜୁଛି ଏହି ରାସ୍ତା। ସ୍ଥାନୀୟ ଲୋକପ୍ରତିନିଧିଙ୍କ ଠାରୁ ନେତା ମନ୍ତ୍ରୀ ତଥା ସରକାରୀ ଅଧିକାରୀଙ୍କ ପାଖରେ ବି ଅଭିଯୋଗ କରିଥିଲେ ହେଁ ଆଜି ଯାଏ ହୋଇପାରିନି ପକ୍କା ରାସ୍ତା। ଆଲେ ଦୋ ହଲା ହରାଗି କବାଇଲି କି ଆଣ୍ଡ ଅନିମିଲେ ହରେ ଆଣୋ ତାନା, ଡିଲିଭରି କୋ ଇମିଲେ ହରେ ଆଣୋ ତାନା, ଚିନା ମେ ଡିଲିଭରି ଉମିନ ସାନିରେ ହରା ଇମିନ ସାନରେ ଓଆ ନେ ନେ ଆମଲେସ ତାଇନେ। ରାସ୍ତା ଯଦି ଆପଣଙ୍କୁ କହିବି ରାସ୍ତା ବିଷୟରେ ଆପଣ ବିଶ୍ୱାସ କରିବେନି, ଏମିତି ଅବସ୍ଥା ରାସ୍ତା ଆମର, ଆଣ୍ଠୁଆ ପର୍ଯ୍ୟନ୍ତ କାଦୁଅ ପାଣି, ଆଉ ଯିବା ଆସିବା ବହୁତ ମୁସ୍କିଲ। ଆମର ଦୀର୍ଘ ଆପଣଙ୍କର ହେବ 8-10 ବର୍ଷ ହେବ, ଷ୍ଟାର୍ଟିଂରୁ ଆମର ଏମିତି ହିଁ ଚାଲିଛି। ସରପଞ୍ଚ କୁହାହେଇଛି, ଆଉ ଆପଣଙ୍କର ବିଡ଼ିଓ ବି ଆସିଥିଲେ, ଜେଇ ବି ଆସିଥିଲେ, ସମସ୍ତ ସାଙ୍ଗରେ କଥାବାର୍ତ୍ତା ହେଇସାରିଛି, ତଥାପି ଜେଇକୁ ସେଇ ଡେଲି ଯିବା ଆସିବା କାଦୁଆରେ ପେସେଣ୍ଟ ଆପଣଙ୍କୁ 3 କିଲୋମିଟର ପର୍ଯ୍ୟନ୍ତ ଆପଣଙ୍କୁ ଏଇଠି ପର୍ଯ୍ୟନ୍ତ ବୋହି ଆଣିବାକୁ ପଡ଼େ, ଖଟର ବୋହି ଆଣିବାକୁ ପଡ଼େ, ଆମ୍ବୁଲାନ୍ସ ଯିବାର ଚାନ୍ସ ନାହିଁ, ସାଇକେଲ ବି ଯିବାର ଚାନ୍ସ ନାହିଁ। ଏଠି ଏଠି ଦେଖିବାକୁ ବାକି ରହିଲା ଗେଣ୍ଡା ପୋଖରୀ ଗାଁକୁ ପକ୍କା ରାସ୍ତା କେବେ ହେବ ଓ ଗ୍ରାମବାସୀ କେବେ ସୁବିଧା ପାଇବେ। ମୟୂରଭଞ୍ଜ ବାଙ୍ଗିରିପୋଷିରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।